ଜୟ ମା ଭଗବତୀ ହେଲ୍ଥ ଫାଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡ଼ିଶା ତରଫରୁ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଜୟଦେବ ବିହାର ପାଲ ହାଇଟ୍ସ ନିକଟସ୍ଥ ଉତ୍କଳମଣି ସଭାକକ୍ଷଠାରେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକରୀ ଶ୍ରୀ ସୁଧାଂଶୁ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ଦେବାଶିଷ ଯମନ୍ତ ରାୟ, ମାନ୍ୟବର ରାଜ୍ୟସଭା ଏମ୍ପି, ସ୍ୱତନ୍ତ୍ର ଅତିଥି ଶ୍ରୀମତୀ ବର୍ଷା ପ୍ରିୟଦର୍ଶନୀ ସିନେ ଅଭିନେତ୍ରୀ ଓ ସମାଜସେବୀ, ସ୍ୱତନ୍ତ୍ର ଅତିଥି ଦୁତିଚାନ୍ଦ ଆନ୍ତର୍ଜାତୀୟ ଦୌଡ଼ ରାଣୀ ଶ୍ରୀଯୁକ୍ତ ପ୍ରଜ୍ଞାରଞ୍ଜନ ଖଟୁଆ କମେଡି କିଙ୍ଗ, ଶ୍ରୀଯୁକ୍ତ ବାପୁ ଲେଙ୍କା ସିନେ ପ୍ରଯୋଜକ ଓ ଅଭିନେତା, ଶ୍ରୀଯୁକ୍ତ କାଳିଚରଣ ସିଂ ସମାଜସେବୀ କମେଡି କିଙ୍ଗ ଆଙ୍ଗୁଳିଆ ଟୋକା ସିପୁ, ଫାଉଣ୍ଡେସନର ଚେୟାରମ୍ୟାନ ପାୟଲ ପ୍ରିୟଦର୍ଶନୀ ନାୟକ, ସୌମ୍ୟରଞ୍ଜନ ନାୟକ ମେମ୍ବର, ଗୌରୀ ସାହୁ ମେମ୍ବର, ସ୍ମରଣିକା ଦାସ, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।